ଏବେ କେନ୍ଦ୍ରାପଡ଼ା ଆଳି ବିଧାନସଭା ଆସନରୁ କଂଗ୍ରେସରୁ ଦେବେନ୍ଦ୍ର ଶର୍ମା ନାମାଙ୍କନ ଭରିଛନ୍ତି। ନିର୍ବାଚନ ମଣ୍ଡଳୀର ବିକାଶ କରିବା ତାଙ୍କର ଲକ୍ଷ୍ୟ ବୋଲି ପ୍ରତିକ୍ରିୟା ଯେଭଳି ଭାବରେ ଦେବେନ୍ଦ୍ର ରଖୁଥିଲେ। ତେବେ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସବୁ ଦଳ ପକ୍ଷରୁ ଚାଲିଛି ପ୍ରାଣମୂର୍ଚ୍ଛା ପ୍ରଚାର। ନବରଙ୍ଗପୁର ପୌର ପରିଷଦରେ କଂଗ୍ରେସ ପକ୍ଷରୁ ଶେଷ ପ୍ରଚାର କରିଛି କଂଗ୍ରେସ। ନବରଙ୍ଗପୁର ବିଧାନସଭା ପ୍ରାର୍ଥୀ ତଥା ପୂର୍ବ ଉପମୁଖ୍ୟ ସଚେତକ ତଥା ବରିଷ୍ଠ କଂଗ୍ରେସ ନେତା ସଦନ ନାୟକଙ୍କ ସମେତ ଅନ୍ୟାନ୍ୟ ପ୍ରାର୍ଥୀ ପ୍ରଚାର କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଥିବା ବେଳେ ଆଜି ପ୍ରଚାରର ଶେଷ ଦିନ। ତେବେ ଏଥିପାଇଁ ପ୍ରଚାର କରିବା ପାଇଁ କଂଗ୍ରେସ ଦଳ ପକ୍ଷରୁ ଆଜି ଜୋରଦାର ପ୍ରଚାର କରାଯାଇଛି ନବରଙ୍ଗପୁର ମ୍ୟୁନିସିପାଲିଟିରେ। ତେବେ ଆମ ସହିତ କଂଗ୍ରେସ ପ୍ରାର୍ଥୀ ସଦନ ନାୟକ ଅଛନ୍ତି, ଯିଏକି ପୂର୍ବରୁ ମୁଖ୍ୟ ସଚେତକ ଥିଲେ ବିଧାନସଭାରେ। ସେ ଚଳିତ ନିର୍ବାଚନରେ ବରିଷ୍ଠତା ଓ ଅଭିଜ୍ଞତାକୁ ପାଥେୟ କରି ନିର୍ବାଚନ ଲଢ଼ୁଛନ୍ତି ନବରଙ୍ଗପୁର ବିଧାନସଭା ପାଇଁ। ତେବେ ଆମ ସହିତ ସିଧାସଳଖ ସଦନ ନାୟକ ଅଛନ୍ତି, ପଚାରି ବୁଝିବା ଯେ ଆଜି ଶେଷ ଦିନ ଆଜ୍ଞା କ'ଣ କେମିତି ପ୍ରଚାର କରୁଛନ୍ତି, କ'ଣ ରହିଛି ଆପଣଙ୍କର ଷ୍ଟ୍ରାଟେଜି। ସରକାରଙ୍କ ଶାସନ ପାଇଁ ବର୍ତ୍ତମାନ ଆମେ ଚଳାଇଛୁ। ବିଗତ 19 ବର୍ଷର ଯେଉଁ ଶାସନ ଆମକୁ ବହୁତ କିଛି ଗରିବ ଲୋକଙ୍କୁ ହଇରାଣ କରିଛି, ବହୁତ ଲୋକ ମାରିଦେଇଛି, ବହୁତ ଲୋକଙ୍କ ମାନେ ଅସୁବିଧା ପାଇଛି, ତେଣୁ ତା ବିରୋଧରେ ଚଳାଇଛନ୍ତି। ଏବଂ ସମସ୍ତଙ୍କର ଗୋଟିଏ ହେଉଛି ଯେ ପରିବର୍ତ୍ତନ ଦରକାର। ଆପଣ ପ୍ରଚାରକୁ କେତେ ଗୁରୁତ୍ୱ ଦେଇଛନ୍ତି ଚଳିତ ନିର୍ବାଚନରେ ବା ଆଜି ଶେଷ ଦିନ କ'ଣ କେଉଁଠି କେଉଁଠି ପ୍ରଚାର କରୁଛନ୍ତି? ଆଜି ଶେଷ ଦିନରେ ଆମେ ନବରଙ୍ଗପୁର ଟାଉନରେ ଆମେ ପ୍ରଚାର କରୁଛୁ। ବିଗତ ଦିନରେ ଆମର ହେଉଛି ନବରଙ୍ଗପୁର ଆମ ନିର୍ବାଚନ ମଣ୍ଡଳୀରେ ସବୁ ଆମେ ପ୍ରଚାର କରୁଥିଲୁ ଏବଂ ଆଜି ଶେଷ ଦିନରେ ଆମେ ନବରଙ୍ଗପୁର ଟାଉନରେ କରୁଛୁ। ଆର ଆପଣଙ୍କର ମୁଖ୍ୟ ପ୍ରସଙ୍ଗ କ'ଣ ନେଇକି ଯିବେ ବା ଲୋକଙ୍କୁ କ'ଣ ପାଇଁ ଆପଣଙ୍କୁ ଭୋଟ ଦେବେ ବୋଲି ଭାବୁଛନ୍ତି? ମୁଁ ସବୁବେଳେ କହେ ନବରଙ୍ଗପୁର ଜିଲ୍ଲାରେ ଯେତେଦିନ ପର୍ଯ୍ୟନ୍ତ ଜଳସେଚନ ହେଇନାହିଁ ସେଇଟା ମୁଖ୍ୟ ଭୂମିକା ନେଇଛୁ। ଜଳସେଚନ, ଶିକ୍ଷା ଏବଂ ଏମ୍ପ୍ଲୟମେଣ୍ଟ ବିଷୟ ନେଇକିରି ଏଇ ସବୁ ବିଷୟ ନେଇକି ଆମେ ଲୋକଙ୍କ ପାଖରେ କହୁଛୁ ଏବଂ ଲୋକ ମଧ୍ୟ ତାକୁ ଗ୍ରହଣ କରୁଛନ୍ତି ଏବଂ ପରିବର୍ତ୍ତନ କରିବା ପାଇଁ ମଧ୍ୟ ତାକୁ ମତ ଦେଉଛନ୍ତି। ଆମ ସହିତ କଂଗ୍ରେସର ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି, ଯେ ସମୁଦାୟ ଆଜି ଶେଷ ଦିନରେ ପ୍ରଚାର କେମିତି ରହିଛି ଆପଣ କ'ଣ କହିବେ? ଯେଉଁ ସମୁଦାୟ ନବରଙ୍ଗପୁର ଜିଲ୍ଲାରେ କେତେ ପ୍ରଚାରକୁ ଜୋର କରିଛି କଂଗ୍ରେସ ଆଉ ପ୍ରଚାରରୁ କ'ଣ ଲାଭ ମିଳିଛି ବୋଲି ଭାବୁଛନ୍ତି? ଶେଷ ଦିନରେ କଂଗ୍ରେସ ଆଜି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିକୁ ଏଠାରେ ପୂର୍ଣ୍ଣାହୁତି ଦେଇଛି ଏବଂ ଆସନ୍ତା ଦିନରେ ଆମେ ଯେଉଁ ଲୋକଙ୍କ ପାଖର ଭୋଟ ବାକ୍ସ ପାଖକୁ ଯିବୁ ସେଠାରେ ଆମେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛୁ ଯେ ଏ ଜିଲ୍ଲାରେ 4 ବିଧାନସଭା ଓ ଲୋକସଭା ପ୍ରାର୍ଥୀ ବିଜୟ ହାସଲ କରିବେ। ସେତିକି ନୁହେଁ, ଏ ଜିଲ୍ଲାରେ ଚାଲିଥିବା ଦୀର୍ଘ ସ୍ୱାଧୀନତା ପରଠାରୁ 2000 ପର୍ଯ୍ୟନ୍ତ ଯେଉଁ କଂଗ୍ରେସ ଦଳ ତା'ର ଶାସନ କ୍ଷମତାରେ ଥିଲା ଏବଂ ପୁଣି ଥରେ ଶାସନ କ୍ଷମତା ଦଖଲ କରିବ ଏ ଜିଲ୍ଲା, କଂଗ୍ରେସ ସବୁବେଳେ ଗରିବଙ୍କ ସହିତ ଅଛି, ସାଧାରଣ ଲୋକଙ୍କ ସହିତ ଅଛି, ସାଧାରଣ ଜନତାଙ୍କ ସହିତ ଅଛି। ସେ ନିର୍ବାଚନରେ ଏହି ଭୂମିକାକୁ ନେଇ ତା'ର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। କ'ଣ କହିବେ, ପ୍ରଚାର କେମିତି ଚାଲିଛି ମ୍ୟୁନିସିପାଲିଟିରେ? ଜଣେ ଆପଣ ନଗର ସଭାପତି ଅଛନ୍ତି, କ'ଣ କହିବେ? ପ୍ରଚାର ତ ଜୋରସୋର ଚାଲିଛି ନବରଙ୍ଗପୁର ଜିଲ୍ଲାରେ। ପ୍ରକୃତରେ ଏଇ ଯେଉଁ ଗୁଣ୍ଡାରାଜ ଚାଲିଛି ନବରଙ୍ଗପୁର ସହରରେ ଦେଖିବାକୁ ଗଲେ ଦୀର୍ଘ 15 ହେଲାଣି, ତା ବିରୁଦ୍ଧରେ ଯୁବ ସମାଜ ପୁରା ଚେତେଇ ଉଠିଲେଣି ଆଉ ସେଇଟା ଫଳରେ ଏଥର ନିଶ୍ଚୟ ପରିବର୍ତ୍ତନ ହେବ ଆଉ ବିଧାନସଭା ଆଉ ସାଂସଦଟା ଆମେ ନିଶ୍ଚିତ ଭାବରେ ବହୁମାତ୍ରାରେ ଭୋଟ ପାଇ ଜିତିଲୁ। ରାହୁଲ ଗାନ୍ଧୀଙ୍କ ଯେଉଁ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି ଇସ୍ତାହାରକୁ ନେଇକରି ଲୋକଙ୍କ ପାଖକୁ ଯାଆନ୍ତି ଏବଂ ସେମାନେ ଆଶା ରଖିଛନ୍ତି ଚଳିତ ନିର୍ବାଚନରେ ଲୋକସଭା, ନବରଙ୍ଗପୁର ଲୋକସଭା ଏବଂ ନବରଙ୍ଗପୁର ଜିଲ୍ଲାର 4 ବିଧାନସଭାରେ ବିଜୟ ହେବେ। ନବରଙ୍ଗପୁରରୁ ଋଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।